ହେଲେ ବାଲିଝର ଝିଅଟା, ବାଲିଝର ଝିଅଟାକୁ ସାପଟା କାମୁଡ଼ି ଦେଇଛି, କାମୁଡ଼ି ଦେଲାକୁ 8 ବଜେରେ କାମୁଡ଼ି ଦେଲା, 2ଟାରେ ଉମରକୋଟ ନେଇଗଲେ, ଉମରକୋଟରୁ ପାରବୁ ନାହିଁ ବୋଲି କିଣା କହିଲାକୁ ନବରଙ୍ଗପୁର ନେଇଗଲେ, ନବରଙ୍ଗପୁରରୁ ପାରବୁ ନାହିଁ ବୋଲି କିଣା କହିଲାକୁ ଆମ କୋରାପୁଟ ନେଇଗଲେ, କୋରାପୁଟରୁ କହିଲେ କିଣି 3 ଦିନ ଥିଲେ କୋରାପୁଟରେ, କୋରାପୁଟରେ 3 ଦିନରୁ କହିଲେ କି ନାହିଁ ତୁମେ ବ୍ରହ୍ମପୁର ନେଇଯାଅ ବୋଲି କିନା କହିଲାକୁ ଆମେ ଗରିବଟା ଗରିବ ଲୋକ ଆମର ହାତରେ ପଇସା ପତ୍ର କିଛି ନାହିଁ, ଆମେ ଘରକୁ ଧରି ଯିବୁ ବୋଲିକିନା ସେ ଝିଅଟାକୁ ଘରକୁ ଆଣିଲେ। ଆଜି ପର୍ଯ୍ୟନ୍ତ 28 ଦିନ ହେଇଗଲା, ଆଜିରୁ 28 ଦିନ ହେଇଛି ଘରକୁ ଆଣିଲାଟାକୁ, ହେଲେ ହାତଟା ପୁରା ସରି ଯାଉଛି। ସରକାରକୁ ଆମେ ଜଣାଉଛୁ କି ସରକାର ଆମକୁ ଅନୁରୋଧ, ସରକାରକୁ ଆମେ କରୁଛୁ ସାହାଯ୍ୟ କରବେ ବୋଲିକିନା ସାହାଯ୍ୟ ଆମକୁ ସରକାର କରନ୍ତୁ। ଚେରେ ଗଛ ଉପରେ ଚେରେ ରାଲା ଚେରେ କାଜେ ନାନୀ ଯେଉଁ ରାଲା ଯେଉଁ ଗଲା ଆରୁ କାଉଁଡ଼ି ଦେଲା, ପୋଲ୍କେ ହତଲି ଦେଲା, କରି ଚାବି ଦେଲା, ଚାବି ଦେଲା କରେ ମା ଚାବୁଛେ ବୋଇଲା, ଆର୍ ଘରକେ ଧେଇଁ ଆଲା ଉମରକୋଟ ନୁ ବୋଇଲେ, ଉମରକୋଟ ନୁ ବୋଇଲା କରି ଉମରକୋଟେ ନେଲା କରି ଉମରକୋଟେ ନି ପାରେ ବୋଇଲା କରି ନରଙ୍ଗପୁର ନେଲୁ, ନରଙ୍ଗପୁର ତି ସୁଜା ପତ୍ର କଲା ନି କାଟିଲା କରି ମୁଇଁ ନି ପାରେ ବୋଇଲା କରି କୋରାପୁଟ ଧରି ପଲାମ, କୋରାପୁଟ ନେ ସୁଜା ପତ୍ର କଲା, ସୁଜା ପତ୍ର କଲା କରି ନି ପାରେ ବୋଇଲା ନି ପାରେ ବ୍ରହ୍ମପୁରକେ ନା ବୋଇଲେ, ବ୍ରହ୍ମପୁର ନେ ଆମେ ନି ନି ପାରୁ, ଆମେ ତ ଗରିବ ଲୋକ ପଇସା ନିକି ପତର ନି, ଆମେ ମୋର କି ହାଜ ଗଲେ ଆମେ ଘରକେ ନେସୁଁ ବୋଲିକରି କହିଲୁ, ତେନେ ଏସନ୍ 21 ଦିନ ହେଲାନେ ନାନୀ ହେନ୍ତି ଅକା ଅଛେନେ, ଆର୍ ଦୁଃଖ ବଢ଼ି ଯାଉଛେ ସିନା କମ୍ ନି ହେବାର ନେ। ଆମେ କଲେକ୍ଟର ସହିତ କଥା ହେବୁ, ତା ସହିତ ତା ପୂର୍ବରୁ ଆମେ CSC ହାଟବରଣ୍ଡିର ଯେଉଁ ଅଛନ୍ତି ମେଡ଼ିକାଲ ଅଫିସର ତାଙ୍କ ସହିତ କଥା ହେଇକି ସରକାରୀ ତରଫରୁ ଯାହା ସବୁ ସୁବିଧା ଦିଆଯାଇ କରାଯାଇପାରିବ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଆଡମିନିଷ୍ଟ୍ରେଟିଭ୍ ୱାଇଜ୍ ଯାହା ବି ହେଲ୍ପ କରାଯାଇପାରିବ ଆମେ ନିଶ୍ଚୟ କରିବୁ। ଆଉ ଆସନ୍ତାକାଲି ମୁଁ ନିଶ୍ଚୟ ଭାବରେ ତାଙ୍କ ଗାଁକୁ ଭିଜିଟ୍ କରିକି ସେ ଝିଅର ଅବସ୍ଥା ଦେଖିବି ଆଉ ସେ ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରିବି।